फ्रेंड्स नमस्कार। जय जगन्नाथ। केमती अच्छा समस्ते? आशा कर समस्ते बहुत भले थे। तो आम बहुत भले अच्छे। तो आज हो जाए मैंने षठी ओषा। तो आज षठी ओषा आ तो सका सकाल रोष आरंभ कर दे अलरेडी भात बसई सारे। तो देखा केमती कौन बो आम षठी ओषा कर। तो जेहेतु आम पलि आई घर को तो पुराणा घर महाप्रु अच्छा। तो फास्ट बहु कौन बुझुते जे मैंने ब्राह्मण हरिका पचारे तो टी मैंने कदमी गजा टे फल टे पूजा कर देते किए कहले नाई ना तो भात पूजा हे कथा उपवास आमती कौन खाइल। तो से रोष करके जहाँ अल्प हम छे पूजा करदे नहींक तो से भाविकी मैं से अनुसार आज रोष कर। आज षठी ओषा मैंने छ प्रकार पर सब बस के रोसे करा कथा। तो देखु मोर छ प्रकार पर ना ना तो किसी हेनी बोली तो से भाविकी ही थी। तो चलते ए रोष आरंभ करदेवि आत बसई सारे आर सब आई सारे। तो देखिए छ प्रकार पर ना ना चलना। तो मेकुन भी देहटा आज भल ना तो सी बुलू आ देखा तो कमी कौन बो पूजा करूजा हम कि ना भी भल भी लगुन मानने जेहेतु मैंने घर एपट सपट है भावुँ मैंने जल्दी टी घर हाँपी तो टाइम लगुच कौन करवा। तो ये वर्ष एम सब पूजा पर्व एमती मानने खाली खाली हम किसी मैंने पूजा कला भाया ही लगे। तो चल देखिए मैं भी रोसे जल्दी जल्दी करते बहुत गाधी जाए तो सी आसला पर कमी कौन कर देखिए। तो जहाँ भी घर सब पर तो आणिक सब रोसे घरे थे आपटे पर मोर छः सात प्रकार हो जाए सब काटे आई बोट आलु बोट जाए हरड़ जाए बतुरी आपटे भी भात बसई सारे। तो ये मैंने मोर पर छ प्रकार करवा कथा जेहेतु षठी ओषा तो मोर सात आठ प्रकार पर तो सब को कटाकटी करके रखी देखी डालमा बसईदेवी। डालमाटा प्रेसर में बसई देती कारण जल्दी जल्दी कले बो पूजा करवाको ना घर टी पी जाए जो प्रेसर तापर भी सी मेडिसिन जो अंटा कौन था तो से इंजेक्शन हेगा नौ तो जब लेट हो तो चाय बड़ चाय हर चाय पकई सारे आ सब पर पकई देखे पुण थे। तो सब पर पकई सारापर तो गोटे टमाटर था टमाटो लुण हलदी पक क्याप देदेले मैंने छटा पर मोर छटार भी अधिक पर तो घर थी सबसे आते मैंने डालमा टे बसई सारे आगे भजा करवा मैंने से छटा पर लेकिन भजा करवा। तो आठा भी करा कथा तो किसी भी हमने बोली जेहेतु कहते तो से बो भी आम कि भी करना चाउल फाउल तो आज जहाँ भजापाई जहाँ कौन केमी हो तो मुझे देखे कमी छटा पर काटिक भजा करदे। तो मुझे सब पर काटी तो मैंने छटा पर मैंने सतटा हो गला आहरी भी थी कंचा कदमी का तो मानते भजा भी अधिक हो गए खाई हम ना तो तथा सब थी मैंने गोटे गोटे करके भाजीचे तो ये आलु नहीं झुलण बैगण यहाँ पोटल भेंडी आईटा देशी कांकण। तो देशी कांकण प्रायत मिले कौड़े तो ये बोह पाकर जाए झीवर गाँव को तो नहीं देशी कांकण और देशी कांकण अल्प भाजी आठ कखारू टे नहीं टिके टे कर एतक हो गला तो मैंने आहरी कंचा कदमी का था तो भाई ना काटबी तो ये कैसे हो गला। तो या तो मैंने मिक्स होकर भजा हो पार नहीं तो सीपर को ही पकईक ही मुझे सब मैंने डालमा बन आउ केवल भाजीदेवि तो बस सारे सब लुण हलदी भाजदेवि। तो सब गुड़ा मत लुण हलदी पकईदेवि तो फास्ट आलु बैगण और कखारू को भाजदेवि तो भजा सरलापर देखा पुण थे मो टमाटो के तड़तड़ा है कारण टमाटो पूरा कंचा अच्छे से मैंने फाड़े केवल डालमा पकड़ी आ फाड़े केवल भाजदे निकुन मैंने कारण अच्छे पूरा तो ट्यूशन आसिक जानी स्कूल हाँ जीवन ता देहटा भल ना जे कुंथु कुंथु होता लगे से दिन भाया ना मोर लुण हल्दी मुझे डब्बे रखी था लगे था थाओ से जानी कौन लगुच देह शुम लगुच ना तो देह तो थंडा हो जाने स्कूल हाँ
ହଉ ଯା ତାହେଲେ ବସ୍ ଯାଇକି କୁଆଡ଼େ ଖେଳୁଛି ଯେମିତି ମାନେ ଜର ଜର ଲାଗୁଛି ସେମିତି ଘରକୁ ପଳେଇ ଆସି ସିଧା ଶୋଇ ପଡ଼ୁଛି। ହଁ ଗଙ୍ଗା ଶିଉଳି ଫୁଲା ବାକିରା ଶୁଙ୍ଗେନି, ଗୋଟେ ଯୋଡ଼ା ଶୁଙ୍ଗିବୁ ନେଇଯା ନହେଲେ ଗୋଟେ ଯୋଡ଼େ, କେମିତି ବାସ୍ନା ଦେଖୁ, ତତେ ତ ଥଣ୍ଡା ହେଇଛି ବାସ୍ନା କିଛି ହେବନି। ଥାଉ ସେଇଟା ମାଆ ମହାପ୍ରୁ କରିବେ, ବାବା ନେଇଛନ୍ତି କ'ଣ ଫୁଲ ଆଉ ମାଆ ମହାପ୍ରୁ କରିବେ। ଥାଉ ହଁ ନାଇଁ ନାଇଁ ଫୁଲ ଦେଖେ କେତେ ହବ, ଅଛି ଦେଖେ ତୁ ତାକୁ ତାଙ୍କ କ'ଣ ପାଇଁ ନବ, ମାଆଙ୍କ ପାଇଁ ଅଛି ନା, ପୁଣି ଘରେ ମାଆ ଆଜି ଯିବେ ମହାପ୍ରୁ କରିବାକୁ, ଘର ଠିକି ଯିବୁ ତୁ ମାଆ ସାଙ୍ଗରେ, ଷଠୀ ଓଷା ଯେଉଁ ଆମର ହୁଏ ତୋର ମନେ ନାହିଁ, ବରଣ୍ଡାରେ ଯେଉଁ ଶୀଳ ପୁଆ ରଖିକି ସାନ ମା ଆକା ମୀରା ମୁଁ ଚିତା ଦିଆ ହେଉଥିଲା, ବହି ପଢ଼ା ହେଉଥିଲା, କେତେ ଗଛ ଥୁଆ ହେଉଥିଲା, ଏଇଠି କେମିତି ହବ, ଏଇ ଘରେ ହବନି ବା, ଶୀଳ ମହାପ୍ରଭୁଙ୍କୁ କେଟେ କିଟେକି ଆଣିବ ତ ଭଲ ଲାଗେ ଷଠୀ ଓଷା ପର୍ବଟା, ତ ଆଜି କିଛି ଭଲ ଲାଗିବନି, ତମେ ଚୁଟି କାଟିବୁ କ'ଣ ବୋ ହେ ଥୁଅ ସେଇଟା ଭଲ ଭଲ ଅଟେ, ତ ଲୁଣ ହଳଦୀ କରିଦେଇଛି ଅଫିସର ଫିସର ବି ଆସିଲାଣି, ତ ଡାଲମାଟା ପୁଣି ଫୁଟେଇବି ରଖିବ ସେଇଟା, ପ୍ଲେଟ୍ଟା ବାହାର କରିଦେଇଛି ପ୍ରେସର, ଆଉ ଦେଖନ୍ତୁ ଡାଲମାଟା କେତେ ସୁନ୍ଦର ବି ହେଇଛି, ତ କଲର୍ ବି ବହୁତ ବଢ଼ିଆ ଆସିଛି, ତ ଫୁଟେଇଦେବି, ତ ଭାବୁଛି ଆଜି ମାନେ ଅରୁଆରେ ଯେମିତି ଖାଲି ଜିରା ଫୁଟେଇ କରନ୍ତି, ତ ସେମିତି ଟିକେ ଖାଲି ଫୁଟଣ ଫୁଟେଇକି ଲଙ୍କା ଫୁଟେଇ କରିଦେବି ଭାବୁଛି, ଖାଲି ଅଦାରେ ତ ପକେଇଦେବି ଏବେ ତେଜପତ୍ର, ପ୍ରଥମେ ଟିକେ ଫୁଟଣ ଫୁଟେଇକି ମୁଁ ଅଦା ପକେଇଦେବି, ମୋର ଫୁଟଣ ଟିକେ ଫୁଟିଗଲାଣି, ଆଉ ଟିକେ ଅଦା ଚିକେନ ପକେଇଦେବି, ତ ଅଦାଟା ଏବେ ମୋର ପୁରା ଭାଜି ହେଇଗଲାଣି, ଆଉ ଡାଲମାକୁ ଏଠି ନେଇକି ପକେଇଦେବା, ତ ମୁଁ ଆଜି ଆଉ ଅଦା ରସୁଣ ପିଆଜ କିଛି ମାନେ ଦେଇନି, କେବଳ ଅଦାରେ ହିଁ ଫୁଟେଇଛି, ତ ଅଦା ଫୁଟଣ ଆଉ ଅଦା ବାସ୍ନାଟା ଭଲ ଲାଗିବ, ତ ସେଥିରେ ଖାଲି ଆଉ ଜିରା ଗୁଣ୍ଡ ଲଙ୍କା ଗୁଣ୍ଡ ଗୋଟେ ଚାମଚ ପକେଇଦେବି, ତ ଜିରା ଲଙ୍କା ଗୁଣ୍ଡ ପକେଇଦେବି, ତ ମୁଁ ଯେତେବେଳେ ବି ଜିରା ଲଙ୍କା ଗୁଣ୍ଡ ପକାଏ ତମମାନଙ୍କୁ ସେଥିରେ ଫୁଟେଇକି ହିଁ ପକାଏନି, କେବଳ ମାନେ ରସରେ ହିଁ ଦେଇଦିଏ, ତ ତା ବଢ଼ିଆ ବାସ୍ନା ବି ହେଲା, ଡାଲମା ସବୁକୁ ଏଥିରେ ଢାଲିଦେବି, ଜିରା ଲଙ୍କା ଗୁଣ୍ଡ ପକେଇଲେ ନା ବଢ଼ିଆ ବାସ୍ନା ହୁଏ, ତାମାନେ ଖାଲି ଅରୁଆ କେବଳ ଜିରା ଫୁଟେଇକି ଯଦି କରିଥିବେ, ତ ମୋର ବି ଡାଲମାଟା ହେଇଗଲାଣି, ଆଉ ଏପଟେ ତ ଭଜା ବସେଇଛି, ତ ଆଉ ଖାଲି ସବୁ ପରିବା ଭାଜି ସାରିଲେ ଖାଲି ଏଇତକ ଅଛି, ତ ଏଇତକ ଭାଜିଦେଲେ ମୋ ରୋଷେଇ ସରିବ, ଆଉ ଦେଖିବା ବୋଉ ଆସିଲା ପରେ କ'ଣ କରୁଛନ୍ତି କ'ଣ କହୁଛନ୍ତି, କେଉଁଠି ପୂଜା କରିବେ କ'ଣ ନାହିଁ, ରୋଷେଇବାସ ସରିଲା, ବାସ ଆଉ ଗୋଟେ ଜିନିଷ ଖାଲି ବାକି ରହିଲା, ମାନେ ଶାଗ ବି ଆଜି କରିବା କଥା, ଶାଗ ହେଇପାରିଲାନି, ଆମେ ଦେଖିବା ବୋଉ ଘରୁ ନେଇକି ଆସୁଛନ୍ତି ଏଇ କ'ଣ, ତ ମାନେ ସେମିତି କିଛି କରିବାର ହିଁ ନଥିଲା ନା ପୂଜା ପୂଜି, ତ ସେଥିପାଇଁ ବୋଉ କିଛି ଶାଗ ଯୋଗାଡ଼ କରିନଥିଲେ, ଆଉ ଶାଗ ହେଇଥାନ୍ତା ଆଉ ପିଠା ବି ହେଇଥାନ୍ତା, ତ ଏଇ ଜିନିଷଟା ବାକି ରହିଲା, ତ ଛଅଟା ପିଠା ବି ମାନେ ପୂଜା ହେବା କଥା, ତ ଏଇ ଦୁଇଟା ଜିନିଷ ଆମର ବାକି ରହିଲା, ଆଉ ମାନେ କାଲିଠୁ ମାନେ ଏତେ ଜୋରରେ ବର୍ଷା ହେଉଥିଲା, ମାନେ ଏବେ ସକାଳ ଜଷ୍ଟ ଏବେ ଛାଡ଼ିଲା, ମାନେ ରାତିରେ ତ ଖାଲି ଏତେ ଜୋରରେ ବର୍ଷା ପଚାଡ଼ୁଥିଲା, ତ କହିବା କଥା ନାହିଁ, ଭଲ ଭଲ ଲାଗୁନି କିଛି, ମାନେ ଯେହେତୁ ମାନେ ଆମ ଘର ଓଡ଼ିଆ, ତ ଓଡ଼ିଆ ଘରରେ ମାନେ ସବୁ ପର୍ବପର୍ବାଣି ଯଦି ନ କରିବ ତ ତାହେଲେ କିଛି ଭଲ ଲାଗିବନି, ଓଡ଼ିଆ ଘରର ପର୍ବପର୍ବାଣିଟା ହିଁ ମାନେ ମେନ୍ ତାଙ୍କର, ତ ଚାଲନ୍ତୁ ଦେଖିବା, ତ ଆଜି ସ୍କୁଲ ଛୁଟି ଅଛି କ'ଣ ମୁଁ ବି ଠିକ୍ସେ ଜାଣିନି, ତ ମିକୁନ ଆସିକି ବୋଲୁଛି, ଆଉ ଆଜି ବି ଦେହଟା ବି ଭଲ ନାହିଁ, ତ ଜୀବନ ଜୀବନ ହେଉଛି, ତ ଦେଖିବା।
10ଟା ବି ହେଇଗଲାଣି, ଆଉ ଯିବ କ'ଣ? ରୋଷେଇ ସରିଲା, ଆଉ ଯଦି ବୋଉ ଶାଗ ଆଣିବି କି ନ ଆଣିବି ତ ଦେଖିବା। ଗଲାଣି ଆଜି ଠକିକି, କରିଛି ଭଜା ଡାଳ ତରକାରୀ କରିଛି। ଭାବୁଥିଲି ମୁଁ କହିଲି ଖାଲି ଶାଗଟା ବାକି ରହିଲା, ଶାଗ ଖାଲି ପକେଇ ଭାସବା, ଶାଗ କରିବା କଥା ନା, ଆଉ ଖାଲି ବାକି ରହିଲା ପିଠା, ଶାଗ ଆଉ ପିଠା, ଆଉ କ'ଣ ବାକି ରହିଲେ ଖାଲି ତୋ ମହାପ୍ରଭୁଙ୍କୁ ହବନି ତାହେଲେ କିଛି। ଆଉ ଖାଲି ଗଛ ଥୁଆ ହେଇକି ତାହେଲେ ଏଇ ବର୍ଷ ସବୁ ପର୍ବପର୍ବାଣି ଗଲା। ଆ ଶାଗ ଯୋଡ଼େ ଧୋଇନା ପୁଅ, ମାଣବସା ହବ ଯାଇଥିବ, ବର୍ଷ ଶାଗ ଯୋଡ଼େ ଧୋଇନା। ଆ ଗଧ ମେକୁ ନୁ କିଛି କରିବନି ମୋ ପାଇଁ ଟିକେ କାମ ବା। ତୁ ଭଲ ଲାଗେ କହନେ ସୁନା ବୋ କେଡ଼େ କେଡ଼େ ରଖିଛୁ, ଛୋଟ ଛୋଟ ଏମିତି କେଡ଼େ ଦେଖିକି ନହେଲେ ପୋକ ଥିବ, ପୋକ ନାହାନ୍ତି ଆଉ ବର୍ଷା ହେଲା କ'ଣ ଗଳିଆ ଗଳିଆ ହେଇଛି। ଆଉ ଖାଲି ପିଠା ହେଇଥାନ୍ତା, କିଛି କିଛି ତ କରିପାରିବୁନି ପରା ମୁଁ ଜାଣିଛି ପରା, ତୁ ଆଗ କରିସାରେ, ତୁ ଆଗ ଧୋଇଦେ ମୁଁ କରିସାରେ ମାନେ ପୂଜା କରିବାକୁ। ତୁ ଯିବୁ ଗାଧୋଇକି ମା ସାଙ୍ଗରେ ଦେଖିବୁ ଏଠି, ଆ ମହାପ୍ରଭୁ ମୁଣ୍ଡିଆ ମାରିକି ଆସିବୁ, କାମ ଘର ପାଖି ପାଖି କରିଦିଅ, ମହାପ୍ରଭୁ କରିଦେବେ ଲୋକ ନହେଲେ ମହାପ୍ରଭୁ ଘର କାମଟା କରିଦେବେ ଆମର। ଆସେ ହଁ ମୁଁ ପୋତିଛି, ହବ ହବ ସେଇ ଫୁଲ ଗଛ କୁଣ୍ଡରେ ପୋତି ଦେଇଯିବ, ତାଙ୍କ ମା କୁଡ଼େ ଦେବି ବୋଲି ମୁଁ କରାରେ ପୋତିଲିନି ଏଇଠି ନା ପୋତି ଦେଇଛି। ଆସୁନ ଟିକେ ଧୋଇ ଦେବ, ସେମିତି ବଡ଼ ବଡ଼ ହବ ଯେ ଗ୍ୟାସ୍ ଏବେ କି କଲେ ମା ନେଇକି ଯିବେ ବା। କ'ଣ ସେଇଟା ପତ୍ର ହେଲେ ଦେଖାଯିବ, ନହେଲେ ଏଇଟା ଖାଲି କାଠି ହେଇଯିବ। ଏଠୁ ନେଇଯିବୁ ତୁ ଆରଠୁ, ଆଉ ମା ଧରିବେ, ମା ପାଣି ଆଣିବେ, ତୁ ଏଇଟା ଧରିକି ଠିଆ ହେଇଥିବୁ। ହଉ ଆଉ ମିକୁ ନେବେ ଗଲେ ଘର ଟିକେ, ତମେ କୁଣ୍ଡ ଯାଇଛି ଭୋଗ ଭୋଗ ଥାଳି ଏକା ଜଗିବ, ତ ବୋଉ ପାଣି ଫାଣି ଟିକେ ନେବେ ତ ପୂଜା କରିବା ପାଇଁ, ତମେ କୁଣ୍ଡ ସେଥିପାଇଁ ଯାଇଛି, ତ ଏମିତି ହିଁ ହେଲା ଆମର ଷଠି ଓଷା। ଆଉ କ'ଣ କରିବି, ଆସିଲୁ ପୂଜା କରିକି, ଗଲ ପୂଜା କଲ, ମହାପ୍ରଭୁ ନାମ କଲ। ତୁ ଆଉ କୁଆଡ଼େ ଅନେଇଥିଲୁ, ଗାଈ ପାଖକୁ ଯାଇଥିଲୁ, ଏଇଟା ଲଗା ହବ ନା, ଏଇଟା ବା ତାରିଣୀଙ୍କ ଭୋଗ ଦେଇଛନ୍ତି ତାଙ୍କ ମା, ତ ଏବେ ବୋଉ ଏକା ପୂଜା ସାରିକି ପଳେଇ ଆସିଲୁ, ତ ଏବେ ଘରେ ଟିକେ କ'ଣ ଖାଇଦେବା, ବୋଉ ଖାଇଲେ ବି ଯିବେ ଇଞ୍ଜେକ୍ସନ୍ ଦେବା କହୁଥିଲି, ତ ସେତେବେଳେ ଟିକେ ସକାଳ ଡାଲମା ନେଇଯିବା, ଆଉ ଅଛି କ'ଣ ନା କାଲିର କରିଥିଲି ରାତିରେ, କାଲି ବି ମଧ୍ୟ ଉପାସ ଥିଲା, ନା କରିଥିଲି ମାନେ ଅଟା ଚକୁଳି କରିଥିଲି, ତ ବୋଉ ଟିକେ ବେଶୀ ଖାଇଲି ଅଟା ଚକୁଳି, ଆଉ କ'ଣ ଗୋଟେ ମିଠା ଦେଇଦେଇଥିଲି ଆଉ କଟା ଟିକେ, ଆଉ ଏଇଟା ଥିଲା ତାରିଣୀଙ୍କ, ତାରିଣୀଙ୍କ ଭୋଗ ବସାନ୍ତି ସବୁଦିନ ସକାଳେ ପୂଜା କରିବା ପାଇଁ ଭୋଗ ବସାନ୍ତି, ତ ସେ ଭୋଗ ଜଣେ ଭାଇନାରେ ଅଛନ୍ତି, ତ ସେ ତାଙ୍କ ମା ଦେଇଥିଲେ ଭୋଗ, ଆଉ ସେ ଭୋଗ ଗୋଟେ ଥାଳିକି ଏବେ ଅଲଗା କରିଦେଉଛି, ଏଇଟା ତାଙ୍କ ଥାଳି ଥିଲା, ତ ଏବେ ତ ଅରୁଆ, ତ ସେଥିରେ ଆମେ କେହି ବି ଖାଇବୁନି, ଅରୁଆ ମାନେ
ପେଟ ଫେଟ ସବୁ ଗ୍ୟାସ୍ ହୁଏ, ବୋଉ ବି ଖାଇବେ ନା, ମୁଁ ସେମିତି ଟିକେ ଖାଇଦିଏ। ଆଉ ତ ସେ ଭୋଗ ରହିଲେ ସେ କେବଳ ତା ବାବା ଖାଇବେ, ମିତୁନ ବାବା ଖାଇବେ, ତ ଏଠି ବୋଉ ଖାଇବେନି ଆଉ ମୁଁ ଏବେ ଖାଇଦେବି। ତ ମୁଁ ନେଇଛି, କାଲି ବି ଉପମା କରିଥିଲି, ମାନେ କାଲି ସନ୍ଧ୍ୟାବେଳେ ଉପମା କରିଥିଲି, ତ ଉପମା ଥିଲା। ଆଉ ଟିକେ ଭୋଗ ପାଇଦେଇକି ମୁଁ ଖାଇବି, ଭୋଗ ପାଇଦେଇକି ତ ଉପମା ଆଉ ଡାଲି ଆଣିଛି, ଡାଲି ଟିକେ ପକାଇଦେବି, ଆଉ ଗୋଟେ ମିଠା ବି ନେଇ ଆସିଛି। ତ ଖାଇସାରିଲେ ଆମର ଆଜି ଷାଠିଏ ଶେଷ ହେବ। ତ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ ସାହାଯ୍ୟରେ ଜଣାଇବି। ରଖୁଛି।